ଦେଖନ୍ତୁ, ମୋତେ ଗୋଟେ ଛୋଟ ଦାୟିତ୍ୱ ମିଳିଥିଲା, ଛୋଟ ଏରିଆ ମିଳିଥିଲା ଏବଂ ବଡ଼ ଏରିଆ ମିଳିଛି। ଆଉ ଯେଉଁ ନାଁଟା ମୋର ଆସିଲା, ସେଇଥିପାଇଁ କେନ୍ଦ୍ରର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଗୃହମନ୍ତ୍ରୀ ଅମିତ ଶାହାକୁ ବି ଧନ୍ୟବାଦ ଦେଉଛି ଏବଂ ଆମର ପାର୍ଟିର ଭାରତୀୟ ଜନତା ପାର୍ଟିର ସଭାପତି ଜେପି ନଡ୍ଡାକୁ ମୁଁ ଧନ୍ୟବାଦ ଦେଉଛି। ତତ୍ ସହିତ ଯେଉଁମାନେ କି ପ୍ରଦେଶର ଆମର ନେତୃମଣ୍ଡଳେ ସଭାପତି ମନମୋହନ ସାମଲଜୀ, ଆମର ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ଏମାନଙ୍କୁ ମଧ୍ୟ ମୁଁ କମ୍ ଧନ୍ୟବାଦ ଦେବି ନାହିଁ। କାହିଁକି ଏମାନଙ୍କର ପ୍ରୟାସରେ ଆଜି ମୁଁ ଇଏ ଏଇ ମାନେ ସାଂସଦ ପ୍ରାର୍ଥୀ ହିସାବରେ ଆଜି କେନ୍ଦ୍ର ମନୋନୀତ କରିଛି। ତେଣୁ ଆମର ରାଜ୍ୟ ନେତୃତ୍ୱକୁ ମୁଁ ଧନ୍ୟବାଦ ଦେଉଛି। ତତ୍ ସହିତ ଆମର ଏ ଯେଉଁ ଏଠି ଗୋଟେ ଆମର ମତାମତ ନିଆ ହେଇଥିଲା, ମତାମତ ସେଇମାନେ ଦେଇଥିଲେ। ମଣ୍ଡଳର ଯେତେ ସଭାପତି ଏବଂ ମୁଖ୍ୟ କାର୍ଯ୍ୟକର୍ତ୍ତା ଆମର ମୋର୍ଚ୍ଚା ସଭାପତି ସମସ୍ତଙ୍କର ଭ୍ୟୁ ନିଆ ହେଇଥିଲା ବାଙ୍ଗିରିପଶିରେ। ମୁଁ ଭାବୁଛି ସେ ଭ୍ୟୁରେ ପ୍ରାୟ ସମସ୍ତଙ୍କ ସଭାପତିଙ୍କର ମୋ ପ୍ରତି ବେଶୀ ସେମାନେ ନାଁଟା ଦେଇଥିଲେ ବୋଧେ, ଏବଂ ସେଇଟା ଏକ ନମ୍ବର ହେଇକରି ଯାଇଥିଲା ଓଡ଼ିଶା, ଓଡ଼ିଶାରୁ ସେଣ୍ଟ୍ରାଲକୁ ଯାଇଥିଲା। ସେଇଥିପାଇଁ ସେ ବିଚାର କରିକରି ଆଜି ମୋ ନାଁଟା ଆସିଛି। ସେଇଥିପାଇଁ ସେଇ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଅଶେଷ ଅଶେଷ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଦେଖନ୍ତୁ, ଏଇଟା ଛୋଟିଆ ଜାଗାରେ ଆମେ ଯାତ୍ରା କରୁଥିଲୁ, ଏବେ ବଡ଼ ଜାଗାରେ ଯାତ୍ରା କରିବୁ। ଆଉ ଗୋଟିଏ କଥା ହେଉଛି, ବଡ଼ ଏରିଆ ହିସାବରେ ସେଣ୍ଟ୍ରାଲର ଯେଉଁ ସବୁ ଦାୟିତ୍ୱ, ଯେମିତି ଆମର ଗୋଟେ ବହୁତ ବଡ଼ ଏଠି ଅଭାବ ରହିଛି, ଯେଉଁଟାକି ଆମର ରେଲ ମନ୍ତ୍ରୀ ବି କହିକିରି ଯାଇଛନ୍ତି, ସେଇଟା ଅଧୁରା ହୋଇକରି ରହିଛି। ବାଦାମ ପାହାଡ଼ ଟୁ କେଉଁଝର ନୂଆ ରେଳ ସଂଯୋଗ, ଗୋରୁମଇଁଷାଣିରୁ ଆମର ବାଙ୍ଗିରିପଶି ଏବଂ ଆମର ବୁଢ଼ାମରା ଚାକୁଲିଆ, ଏଇ ତିନିଟା ପ୍ରୋଜେକ୍ଟ କେମିତି ସଫଳ ହେବ ଏବଂ କାମ ଆରମ୍ଭ ହେବ ସେ ଦିଗରେ ମୁଁ ନିଶ୍ଚିତ ରୂପରେ ଚେଷ୍ଟା କରିବି। ଦେଖନ୍ତୁ, ଏଇଟା ମୋଦିଙ୍କର ଗ୍ୟାରେଣ୍ଟି, ଏଠି ଆଉ କିଛି ଚିନ୍ତା କରିବାର ନାହିଁ। ଯେଉଁ ବିକାଶମୂଳକ କାମ ଏଠି ଚାଲିଛି ଓଡ଼ିଶାରେ, ତେଣୁ ମୋଦି ଗ୍ୟାରେଣ୍ଟି ହିଁ କାମ ଦେବ, ଆଉ କିଛି କାମ ଦେବ ନାହିଁ ଏଠି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।